हेलो फ्रेंड नमस्कार गुड मॉर्निंग मु प्रभाकर आपण देखुछंती ओडिया शक्ति टीवी आज जनवरी 21 तारीख चलंतु जानि नबा आज दिन रो सबु किछि टॉप न्यूज अपडेट देश विदेश ठु आरंभ करी ओडिसा रो समस्त गुरुत्वपूर्ण खबर जानि परिबे सेथिपई आपण को अनुरोध वीडियो डी शेष चाहे निश्चय देखिबे वीडियो को लाइक करिबे जहाद्वारा आज दिन रो सबु किछि टॉप न्यूज अपडेट जानि परिबे। परवर्ती खबर मुख्यमंत्री नवीन पटनायक राज्यर 13 जिल्ला रे 19 अंतः नदी जलाशय प्रकल्प पाई भित्तिप्रस्तर स्थापना करिसंती एथिपई 4600 कोटी टंका खर्च हेब। एही प्रकल्प द्वारा चासी भाई भौणी माने बहुल भावे उपकृत हेबे विशेष करी पीबा पानी जोगाण क्षेत्र रे सुविधा हेब। एहा सहित माछ चाष पशुपालन आदि रे मध्य सहायक हेब बोली खबर मिलिछि। परवर्ती खबर रामलला प्राण प्रतिष्ठा संपर्क रे भूल सूचना प्रसार करना गणमाध्यम को परामर्श जारी कले केंद्र सरकार कारण किसी गणमाध्यम संस्था और सोशल मीडिया प्लाटफर्म गुड़िक राम मंदिर कार्यक्रम संबंधियों मिथ्या एवं विभ्रांतिकर खबर प्रकाश पा तेणु सरकार मंदिर कार्य संबंधियों मिथ्या एवं विभ्रांतिकर खबर नक गणमाध्यम को परामर्श दे थार खबर मिली। परवर्ती खबर एणिकी ओडिशा रे आउ डाक्तर अभाव रहिबो नाही राज्यरो डाक्तर अभाव समस्या को दूर करिबा पई मुख्यमंत्री नवीन पटनायक एक बड़ पदक्षेप ग्रहण करिसंती एणिकी प्रतिमास 12 तारिख रे डाक्तर पद पई साक्षात्कार आयोजन करा जीवो फल रे जेउ अंचल रे डाक्तर अभाव थिबो सेही अंचल रे नुवा डाक्तर को नियुक्ति दिया जीवो बोली खबर मिलिछि। परवर्ती खबर मोदी सरकार बड़ निष्पत्ति देशर 70,000 लोकों विपर्य परिचालना तालीम देव NDRF टीम बन्या बात्या किंबा प्राकृतिक विपर्य घटिले किभली मुकाबिला करिबे से विषय भारतीय लोकों एबे तालीम देबे NDRF टीम बोली खबर मिली। परवर्ती खबर राम मंदिर पई रखिथिबा व्रतरे घंटायरु अधिक समय विशेष मंत्र जपुचंती प्रधानमंत्री नरेन्द्र मोदी सूचना अनुसार आध्यात्मिक जगत सहित जड़ित जड़े महापुरुष प्रधानमंत्री एही मंत्र ग्रहण करतीपाई से प्रतिदिन ब्राह्म मुहूर्त में 1 घंटा 11 मिनट धरी एही मंत्र जप करुथिबार खबर मिली। परवर्ती खबर निर्वाचन पूर्व जेल जीवे अपराधी थाना अधिकारी DCP को देले हार्डकोर तालिका कारण आगक आसुची साधारण निर्वाचन ओडिशा रे जेपरी शांति श्रृंखला रे निर्वाचन शेष हेब ता पुलिस गुरुत्व देछि तेणु निर्वाचन पूर्व ओडिशा रे थिबा सबु अपराधी को गिरफ करा जीवो बोली खबर मिली। परवर्ती खबर प्राण प्रतिष्ठा आगरो रामलला चक्षु खोला जाय पारिबो नाही भाइराल होइथिबा विग्रह असली नुहे बोली श्री राम जन्मभूमि क्षेत्र मुख्य पूजक आचार्य सत्येन्द्र दास सूचना देथिबार खबर मिली। ता सहित सोशल मीडिया रे भाइराल होइथिबा रामलला चक्षु खोला थिबा विग्रह असली विग्रह नुहंती बोली मुख्य पूजक कहिथिबार खबर मिली। परवर्ती खबर छात्र छात्री को देबाकू पड़िबो दुई थर बोर्ड परीक्षा दशम एवं द्वादश श्रेणी CBSE बोर्ड परीक्षा वर्तमान वर्ष को दुई थर अनुष्ठित हेब बोर्ड एथिपाई नुआ नियम आनी 2024 वर्षर छात्र छात्री मानकू वर्षकु दुई थर बोर्ड परीक्षा देबाकू पड़िबो छात्र छात्री को चाप कमैबा पई बोर्ड एभली निष्पत्ति नैथिबार खबर आसी। परवर्ती खबर अभिनेत्री रश्मिका डीप फेक वीडियो तैयारी करथिबा अभियुक्त को गिरफ कला पुलिस अभियुक्त युवक को दक्षिण भारत रो गिरफ करा जायथिबार खबर मिली। एबे जो माने डीप फेक वीडियो बनाइबे सेमानक विरोध रे दृढ़ कार्यानुष्ठान नेबे बोली केन्द्र सरकार नुआ निर्देशनामा जारी करथिबार खबर आसी। परवर्ती खबर भारत म्यांमार सीमारे तारबाड़ निर्माण करिबे मोदी सरकार दुई देश मध्यरे सहज गमनागमन को रोकिबा पई सरकार एभली पदक्षेप नेइचंती कारण गत 3 मास मध्यरे प्राय 600 म्यांमार सैनिक सीमा पार करी भारत को आसीचंती सेथिपई एबे भारत म्यांमार सीमारे तारबाड़ निर्माण करा जीवो बोली खबर आसी। खेल प्रेमिक पई खुशी खबर भारत इंग्लैंड टेस्ट सीरीज 25 तारीख रु आरंभ हेब तेणु भारत गस्तरे आसुची इंग्लैंड दल इंग्लैंड सहित भारत टेस्ट सीरीज भारत रे खेलबे बोली खबर मिली। परवर्ती खबर चतुर्थ पर्यायर तृतीय दिन में 5 जिले में 361 रूपांतरित हाईस्कल लोकार्पण करछन्ते मुख्यमंत्री नवीन पटनायक। मयूरभंज जिलार 105 हाईस्कल
ବଲାଙ୍ଗୀର ଜିଲ୍ଲାର 100, ସମ୍ବଲପୁର ଜିଲ୍ଲାର 63, ରାୟଗଡ଼ା ଜିଲ୍ଲାର 60 ଓ ନୂଆପଡ଼ା ଜିଲ୍ଲାର 33 ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାମିଲନାଡ଼ୁର ରଙ୍ଗାନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହାତୀଠାରୁ ଆଶୀର୍ବାଦ ଲୋଡ଼ିଛନ୍ତି। ହାତୀ ପ୍ରଧାନମନ୍ତ୍ରୀଙ୍କୁ ତାର ଶୁଣ୍ଢରେ ଆଶୀର୍ବାଦ ଦେଇଥିବା ଏକ ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ନୂଆ ଆଶା ସଞ୍ଚାର ହୋଇଛି ଚନ୍ଦ୍ରରେ ଥିବା ଭାରତର। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ପୁଣି ଥରେ କାର୍ଯ୍ୟକ୍ଷମ ହୋଇଛି। ଏଜେନ୍ସି ବିକ୍ରମ ସହ ଯୋଗାଯୋଗ ସ୍ଥାପନ କରିବାରେ ଏବେ ସଫଳ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 25 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। କାରଣ ବଙ୍ଗୋପସାଗର ଅଞ୍ଚଳରେ ଗୁରୁଚାପ ସକ୍ରିୟ ରହିଥିବାରୁ ଏହାରି ପ୍ରଭାବରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ତେଣୁ ଆଜିଠାରୁ ଓଡ଼ିଶାରେ 25 ତାରିଖ ପର୍ଯ୍ୟନ୍ତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ରହିଛି। ଭାରତ ସରକାରଙ୍କ ଅଧୀନରେ ଥିବା ଡାକ ବିଭାଗ କିଛି ପଦବୀରେ ନିଯୁକ୍ତି କରିବାକୁ ଯାଉଛି। ଡାକ ବିଭାଗର କାର ଡ୍ରାଇଭର ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ 16 ଫେବୃଆରୀ 2024 ରହିଥିବାର ଖବର ମିଳିଛି। ସେପଟେ 10ମ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ବୟସ ସୀମା 18 ବର୍ଷରୁ 27 ବର୍ଷ ହୋଇଥିଲେ ଆବେଦନ କରିପାରିବେ। ଏହା ସହିତ ଆଶାୟୀ ପ୍ରାର୍ଥୀଙ୍କ ସ୍ୱୀକୃତିପ୍ରାପ୍ତ RTO ଡ୍ରାଇଭିଂ ଲାଇସେନ୍ସ ରହିବା ଆବଶ୍ୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିମାନ ସଂଯୋଗୀକରଣରେ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟର ମାନ୍ୟତା ମିଳିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ମାନ୍ୟତା ଦିଆଯାଇଛି। କାରଣ ରାଜ୍ୟକୁ ରାଜ୍ୟ ବିମାନ ସେବା ଆରମ୍ଭ କରିବାରେ ଓଡ଼ିଶା ସାରା ଦେଶରେ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି, ଯାହାଦ୍ୱାରା ଓଡ଼ିଶାର ଦ୍ରୁତଗତିରେ ବିକାଶ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କର୍ମଚାରୀ ଭବିଷ୍ୟ ନିଧି ସଂଗଠନ EPF 2023 ନଭେମ୍ବରରେ ପାଖାପାଖି 13.95 ଲକ୍ଷ ନୂତନ ସଦସ୍ୟ ଯୋଡ଼ି ହୋଇଯାଇଛନ୍ତି। ଏଥିରେ 7,36,000 ଯୁବକ ସାମିଲ ରହିଛନ୍ତି। ସେହିପରି ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଲୋକ EPF ଯୋଡ଼ି ହୋଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, BJDକୁ ହରାଇବା ପାଇଁ କଂଗ୍ରେସର ନୂଆ ରଣନୀତି। ଫେବୃଆରୀ 1 ତାରିଖରୁ ଓଡ଼ିଶା କଂଗ୍ରେସ ଆରମ୍ଭ କରିବ ବସ୍ ଯାତ୍ରା। ଫେବୃଆରୀ 1 ତାରିଖରୁ ଲିଙ୍ଗରାଜ ମନ୍ଦିର ଠାରୁ ଆରମ୍ଭ ହେବ ଏହି ବସ୍ ଯାତ୍ରା। ଏଥିରେ ନେତାମାନେ କଂଗ୍ରେସ ଦଳର ମହାନତା କଥା ଲୋକଙ୍କ ପାଖରେ ପହଞ୍ଚାଇବେ। ତାହା ସହିତ ଦେଶ ସ୍ୱାଧୀନତା ହେବା ପଛରେ ପ୍ରମୁଖ ଭୂମିକା ତୁଲାଇଥିଲା କଂଗ୍ରେସ। ରାଜ୍ୟର ଉନ୍ନତି ପାଇଁ କଂଗ୍ରେସ ଅଧିକ କାମ କରିଛି ବୋଲି ଲୋକଙ୍କ ପାଖକୁ ଯାଇ କଂଗ୍ରେସ ନେତାମାନେ ବୁଝାଇବେ ବୋଲି ଖବର ମିଳିଛି। ଗଣତନ୍ତ୍ର ଦିବସ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ଚଳିତ ବର୍ଷ ଗଣତନ୍ତ୍ର ଦିବସ ପରେଡ଼ରେ ଭାରତୀୟ ବାୟୁସେନାର ମୋଟ 51ଟି ବିମାନ ସାମିଲ ହେବ। ଏଥିରେ 29ଟି ଯୁଦ୍ଧ ବିମାନ, 8ଟି ପରିବହନ ବିମାନ, 13ଟି ହେଲିକପ୍ଟର ଏବଂ ଗୋଟିଏ ଐତିହ୍ୟ ବିମାନ ଅଂଶଗ୍ରହଣ କରିବ ବୋଲି ଖବର ମିଳିଛି। ସେହିପରି ରାଫେଲ, Sukhoi-30, ଜାଗୁଆର C-30 ମଧ୍ୟ ଆକାଶରେ ଉଡ଼ି ସେମାନଙ୍କ କଳାକୌଶଳ ପ୍ରଦର୍ଶନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଓଡ଼ିଶାର ମହିଳାମାନଙ୍କୁ ଦେଲେ ବଡ଼ ଭେଟି, ପ୍ରଦାନ କଲେ ଋଣ ଟଙ୍କା। 2 ଦିନିଆ ସମ୍ବଲପୁର ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଋଣ ସମ୍ପ୍ରଦାୟ ମେଳାରେ ଯୋଗ ଦେଇଛନ୍ତି ଏବଂ ପ୍ରାୟ 71,000 ଲୋକଙ୍କୁ ଋଣ ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। PMGP ତାହା ସହିତ KCC, ଷ୍ଟାଣ୍ଡ ଅଫ୍ ଇଣ୍ଡିଆ ଶିକ୍ଷା ଓ ଗୃହ ଋଣ ସହ ବିଭିନ୍ନ ପ୍ରକାର ଋଣ ଲୋକଙ୍କୁ ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିଳା ଭୋଟ୍କୁ ହାତେଇବା ପାଇଁ BJP ମଧ୍ୟ ନୂଆ ରଣନୀତି ଆରମ୍ଭ କରିବା ସହିତ ଓଡ଼ିଶାର ସମସ୍ତ ମହିଳା ପୁରୁଷମାନଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥିବାର ଖବର ମିଳିଛି। ସାରା ଓଡ଼ିଶାର ଲକ୍ଷାଧିକ ଲୋକଙ୍କୁ ଏବେ କେନ୍ଦ୍ର ସରକାର ଋଣ ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କାଲି ପ୍ରଦାନ କରାଯାଇଥିବା ଋଣ ଟଙ୍କା ଆପଣଙ୍କୁ ମିଳିଛି କି ନାହିଁ। କାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର 71,000 ପୁରୁଷ ମହିଳାଙ୍କୁ 5,000ରୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରିଥିବାର ଖବର ମିଳିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉପରେ ଆକ୍ରମଣ। ଆସାମରେ କଂଗ୍ରେସର ଭାରତ ଯୋଡ଼ୋ ନ୍ୟାୟ ଯାତ୍ରା ଉପରେ ହୋଇଛି ଆକ୍ରମଣ। ଆସାମର
ଉତ୍ତର ଲକ୍ଷ୍ମୀପୁରରେ ଏହି ଆକ୍ରମଣ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଯାତ୍ରା ବେଳେ ବିଜେପି କର୍ମୀ ବହୁ ସଂଖ୍ୟାରେ ପୋଷ୍ଟର ଓ ବ୍ୟାନର ପଡ଼ିଛନ୍ତି କଂଗ୍ରେସର, ଯାହାକୁ ନେଇ ମୋଦିଙ୍କୁ ଟାର୍ଗେଟ କରିଛି କଂଗ୍ରେସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଠାରୁ ପୁରୀକୁ ଆସିବେ ସବୁ ନିର୍ବାଚନ ମଣ୍ଡଳୀରୁ ଭକ୍ତ, ଦେବେ ଅକ୍ଷତ ଓ ଗୁଆ। କାରଣ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିଥିଲେ, କିନ୍ତୁ ଲୋକଙ୍କ ଠାରୁ ମଗାଯାଇଥିବା ଚାଉଳ ଗୁଆ ଏପର୍ଯ୍ୟନ୍ତ ପୁରୀରେ ପହଞ୍ଚିନି। ତେଣୁ ଜାନୁଆରୀ 22 ତାରିଖରୁ ପ୍ରତି ନିର୍ବାଚନ ମଣ୍ଡଳୀରୁ 10,000ରୁ ଅଧିକ ଲୋକ ପୁରୀ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦେଖିବେ। ସାଙ୍ଗରେ ଆଣିଥିବା ଅକ୍ଷତ ଓ ଗୁଆ ସ୍ୱତନ୍ତ୍ର ସଂଗ୍ରହ ସ୍ଥାନରେ ପ୍ରଦାନ କରିବେ ସମସ୍ତ ଭକ୍ତ ବୋଲି ଖବର ମିଳିଛି। ରାମ ମନ୍ଦିର ନାଁରେ ହେଉଛି ଠକେଇ, ସରକାର ଜାରି କଲେ ସତର୍କ ସୂଚନା। ରାମଲଲାଙ୍କ VIP ଦର୍ଶନ ଆଳରେ ସାଇବର ଠକମାନେ ଲୋକଙ୍କ ଠାରୁ ଏବେ ଲକ୍ଷାଧିକ ଟଙ୍କା ଲୁଟ୍ କରୁଛନ୍ତି। ଆପଣଙ୍କୁ ମଧ୍ୟ ଗୋଟିଏ QR କୋଡ୍ ସ୍କାନ୍ କରାଯିବ। ଯଦି ଆପଣ ଏହି QR କୋଡ୍ରେ ସ୍କାନ୍ କରିବେ, ଆପଣଙ୍କୁ ରାମଲଲାଙ୍କ ଦର୍ଶନ ପାଇଁ VIP ଟିକେଟ୍ ମିଳିବ। ଏଭଳି ଆଳରେ ସାଇବର ଠକମାନେ ଦେଶର ହଜାର ହଜାର ଲୋକଙ୍କୁ ଠକୁଥିବାର ଜଣାପଡ଼ିଛି। ତେଣୁ କେନ୍ଦ୍ର ସରକାର ଏବେ ସତର୍କ ସୂଚନା ଜାରି କରିଥିବାର ଖବର ମିଳିଛି। ଭାରତରେ ବହୁଗୁଣ ବଢ଼ିଯିବ ଇଣ୍ଟରନେଟ୍ ସ୍ପିଡ଼। ଆରମ୍ଭ ହେବ ବିଶ୍ୱର 1 ଧନୀ ଏଲେନ୍ ମସ୍କଙ୍କ ଷ୍ଟାର ଲିଙ୍କ ସେବା। ଭାରତରେ ଇଣ୍ଟରନେଟ୍ ସେବା ଷ୍ଟାର ଲିଙ୍କ ଭାରତରେ ଆରମ୍ଭ ହେଲେ 5G ଇଣ୍ଟରନେଟ୍ ଶସ୍ତାରେ ମିଳିବ ବୋଲି ଖବର ଆସିଛି। ଭାରତୀୟ ଛାତ୍ରଙ୍କ ଉପରେ ପଡ଼ିବ ପ୍ରଭାବ, ଆନ୍ତର୍ଜାତୀୟ ଛାତ୍ର ସଂଖ୍ୟା ହ୍ରାସ କରିବ କାନାଡ଼ା। ପ୍ରଭାବିତ ହେବେ ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ ବୋଲି ଖବର ମିଳିଛି। ଏହି ବର୍ଷଠାରୁ କାନାଡ଼ାକୁ ଅଧ୍ୟୟନ କରିବାକୁ ଯାଉଥିବା ଛାତ୍ର ସଂଖ୍ୟା ହ୍ରାସ ପାଇବ, କାରଣ ଭିଜା ସଂଖ୍ୟା ହ୍ରାସ କରିବ କାନାଡ଼ା। କାନାଡ଼ାରେ 340,000ରୁ ଅଧିକ ଭାରତୀୟ ଛାତ୍ର ଅଛନ୍ତି। ଏହି ସମୟରେ କାନାଡ଼ାର ଅନ୍ତର୍ଜାତୀୟ ଛାତ୍ରଙ୍କ ସଂଖ୍ୟା 1,00,000ରୁ ଅଧିକ ହୋଇଛି। କିନ୍ତୁ ଏବେ କାନାଡ଼ା ସରକାର ଭିଜା ନିୟମରେ ବଡ଼ ପରିବର୍ତ୍ତନ କରି ଓଡ଼ିଶାର ମେଡିସିନ ଦୋକାନୀମାନେ ରୁହନ୍ତୁ ସାବଧାନ, କୌଣସି ମୁହୂର୍ତ୍ତରେ ହୋଇପାରେ ଆପଣଙ୍କ ଲାଇସେନ୍ସ ରଦ୍ଧ। କାରଣ ଓଡ଼ିଶାର ସମସ୍ତ ମେଡିସିନ ଷ୍ଟୋର୍ରେ ଏବେ ଚଢ଼ାଉ କରିବେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଏଣିକି ବିନା ପ୍ରେସ୍କ୍ରିପ୍ସନ୍ରେ ଆଣ୍ଟିବାୟୋଟିକ୍ ବିକ୍ରି କରୁଥିବା ଦୋକାନୀମାନଙ୍କ ଉପରେ ଚଢ଼ାଉ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏହି କାରଣରୁ ରାମ ମନ୍ଦିର ନିର୍ମାଣରେ ବ୍ୟବହାର ହୋଇନି ଲୁହା କିମ୍ବା ଷ୍ଟିଲ୍। ସରକାର ଦେଲେ ବଡ଼ ତଥ୍ୟ, କାରଣ ମନ୍ଦିର ଯେମିତି 1,000 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ରହିବ ସେଭଳି ଭାବେ ଏହାକୁ ନିର୍ମାଣ କରାଯାଇଛି। ବୈଜ୍ଞାନିକମାନେ ମନ୍ଦିର ନିର୍ମାଣରେ ପୂର୍ବରୁ କେବେ ଏଭଳି ଟେକ୍ନୋଲୋଜି ବ୍ୟବହାର କରିନଥିଲେ। ରାମ ମନ୍ଦିରରେ ଲୁହା କିମ୍ବା ଷ୍ଟିଲ୍ ବ୍ୟବହାର କରାଯାଇନଥିବାର ଖବର ମିଳିଛି। ରାଜଧାନୀ ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଅନେକ ଅଧ୍ୟାପକ ପଦ ପୂରଣ ହେବ, ଏନେଇ OPSEC ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀମାନେ OPSEC ଅଫିସିଆଲ ୱେବସାଇଟ୍କୁ ଯାଇ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ହେଉଛି 20 ଫେବୃଆରୀ। ଓଡ଼ିଆ, ସଂସ୍କୃତ, ଇଂରାଜୀ, ଇତିହାସ, ଭୋକାଲ ହିନ୍ଦୁସ୍ତାନୀ, ଭୋକାଲ ଓଡ଼ିଶୀ ଡ୍ୟାନ୍ସ, ଛଉ ଡ୍ୟାନ୍ସ ଆଦି ବିଭିନ୍ନ ପଦରେ ଅଧ୍ୟାପକମାନଙ୍କୁ ଏବେ ନିଯୁକ୍ତି ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହ ପାଇଁ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ପ୍ରଥମେ ଦେବାକୁ ପଡ଼ିବ ଆଫିଡେଭିଟ୍, ଗାଇଡ଼ଲାଇନ୍ ଜାରି କଲେ ହାଇକୋର୍ଟ। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ନିଜର ଧର୍ମ ପରିବର୍ତ୍ତନ କରି ବିବାହ କରିବାକୁ ଚାହୁଁଛନ୍ତି ସେମାନେ ଏବେ ଆଫିଡେଭିଟ୍ ଦେବା ପରେ ହିଁ ବିବାହ କରିପାରିବେ, ଏନେଇ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ଦେଶର ଛୋଟ ପିଲାମାନେ ଅଧିକ ସମୟ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ତେଣୁ 10:00 ପରେ ଆଉ ଛୋଟ ପିଲାମାନେ ଇନଷ୍ଟାଗ୍ରାମ ଚଲାଇ ପାରିବେ ନାହିଁ। ସେଥିପାଇଁ ନୂଆ ଫିଚର ଆଣିଛି ଇନଷ୍ଟାଗ୍ରାମ। 10:00 ପରେ ଗୋଟିଏ ନୋଟିଫିକେସନ୍ ଆସିବ, ବଡ଼ି 10:00 ପରେ କମ୍ପାନୀ ଏକ ପପ୍ଅପ୍ ଦେଖାଇବ ଯେଉଁଥିରେ ଟାଇମ୍ ଫର୍ ବ୍ରେକ୍ ଲେଖାଯିବ। ଏହା ସହିତ ଏହା ମଧ୍ୟ ଲେଖାଯିବ ଯେ ବହୁତ ଡେରି ହୋଇଯାଇଛି, ବର୍ତ୍ତମାନ ତୁମେ ଇନଷ୍ଟାଗ୍ରାମ ବନ୍ଦ କରିବା ଉଚିତ। ଏଭଳି କିଛି ନୋଟିଫିକେସନ୍ ଜାରି କରିବ ଇନଷ୍ଟାଗ୍ରାମ, ଫଳରେ 10:00 ପରେ ଆଉ ଛୋଟ ପିଲାମାନେ ଇନଷ୍ଟାଗ୍ରାମ ଚଲାଇ ପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,760 ଟଙ୍କା ଥିବାବେଳେ
चबीश क्यारेट सुनार मूल्य 10 ग्राम प्रति 63,070 टंकारे पहुंचिथिबार खबर मिलिछि। परवर्ती खबर महाराष्ट्र रे प्रधानमंत्री नरेंद्र मोदी अमृत 2.0 योजनार उद्घाटन करिछन्ति। एथिस प्रधानमंत्री 8टी अमृत योजनार शिलान्यास करिछन्ति। एही योजना उद्घाटन करिबा सह मोदी 15,000 श्रमिकंकु घर देइथिबार खबर मिलिछि। परवर्ती खबर फेब्रुवारी 1 तारिखरे केन्द्र अर्थमंत्री निर्मला सीतारमण 2024-25 पाई मध्यवर्ती बजेट उपस्थापना करिवे। साधारण निर्वाचन परे नूतन सरकार गठन हेबा परे 2024-25 वर्ष पाई संपूर्ण बजेट आगत हबो बोली खबर मिलिछि। नवीन निवास रे मुख्यमंत्री नवीन पटनायक को भेटिले गजपति महाराज दिव्य सिंह देव। एतिकि बेले 5T अध्यक्ष VK पांड्यान भी उपस्थित थिले। श्रीमंदिर परिक्रमा प्रकल्प लोकार्पण परे प्रथम थर मुख्यमंत्री को भेटिछन्ति गजपति महाराज। दोहिंक मध्यरे बेस किछि गुरुत्वपूर्ण आलोचना होइथिबार खबर मिलिछि। बीजेडी रो महिला भोट बैंक उपरे बीजेपी रो आखि। 24 निर्वाचन रे SHG महिला को पद्म दल प्रति आकर्षित करबा पई बीजेपी उद्यम आरंभ करिछि। तेणु महिला मानक पई केन्द्र सरकार को योजना SHG महिला मानक पई केन्द्र सरकार को भूमिका आदि प्रसंगे ओडिशा समस्त महिला मानक पाख को जीव ओडिशा बीजेपी। मोदी सरकार को सबु योजना विषय महिला मानक बुझाइबो बीजेपी। तेणु ओडिशा बीजेपी रो समस्त नेता एवं ग्रामांचल रे महिला को भेटिबे बोली खबर आसी। परवर्ती सुनानी जाए शिक्षक नियुक्ति रे रोक लगाइले ओडिशा हाईकोर्ट। सेबडे शिक्षक नियुक्ति मामलें अनियमितता नहीं चाकरी आशाई आंदोलन जारी रही। एथिमध्यरे 20,000 कनिष्ठ शिक्षक नियुक्ति मामलें हाइकोर्ट शुणाई अंतरीण आदेश। आसंता 24 तारीख परवर्ती शुणी पर्यंत चूड़ांत चयन और नियुक्ति अंतरीण रोक लगाई ओडिशा हाइकोर्ट बोली खबर मिली। फल राज्य सरकार को बड़ झटका लगी जमापड़ी। न्यूज टी संपूर्ण देखिथिबारु आपनकु बहुत बहुत धन्यवाद। वीडियो को लाइक करी शेयर करिबे समस्ते आज दिन सबकि टॉप न्यूज अपडेट जानी पारिबे।